ଉଡନ୍ତା ବିମାନରେ ହେଲା ଚମତ୍କାର। 2 ବର୍ଷର କୁନି ଝିଅକୁ ଆସିଲା ହାର୍ଟ ଆଟାକ୍, ଆଉ ଭଗବାନ ହୋଇ ଜୀବନ ବଞ୍ଚାଇଲେ ଡାକ୍ତର। 45 ମିନିଟ୍ ଧରି ଉଡନ୍ତା ଫ୍ଲାଇଟ୍ରେ କୁନି ଶିଶୁର ଚାଲିଲା ଚିକିତ୍ସା, ଆଉ ଡାକ୍ତରଙ୍କ ପ୍ରୟାସକୁ ନୂଆ ଜୀବନ ପାଇଲା ଜଣେ କୁନି ଶିଶୁ। ରବିବାର ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା ବିସ୍ତାରା ବିମାନରେ ହଠାତ୍ ଏକ ଜରୁରୀ ଘୋଷଣା କରାଯାଇଥିଲା, ଯାହାକି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିମାନରେ ଯାତ୍ରା କରୁଥିବା 2 ବର୍ଷୀୟ କୁନି ଝିଅ ହଠାତ୍ ଗୁରୁତର ହୋଇପଡ଼ିଲା। ଏହି ସମୟରେ ଦେବଦୂତ ହୋଇ ସାମ୍ନାକୁ ଆସିଥିଲେ 5 ଜଣ ଏମ୍ସ ଡାକ୍ତର, ଯିଏକି ସେହି ବିମାନରେ ଯାତ୍ରା କରୁଥିଲେ। ତୁରନ୍ତ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ CPR ଦେବା ଆରମ୍ଭ କରିଥିଲେ। ଏହି ସମୟରେ ଶିଶୁଟିର ହୃଦଘାତ ହେବାରୁ ଡାକ୍ତରୀ ଟିମ୍ AED ବ୍ୟବହାର କରିଥିଲେ। ଏହାପରେ ଶିଶୁଟି ନିଶ୍ୱାସ ନେବା ଆରମ୍ଭ କରିବା ସହିତ ବିମାନ ନାଗପୁରରେ ଅବତରଣ କରିବା ପରେ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଣେ ଦିଲ୍ଲୀ ଏମ୍ସ ପକ୍ଷରୁ ଟ୍ୱିଟରରେ ଫଟୋ ପୋଷ୍ଟ କରିବା ସହିତ ଏମ୍ସ ଡାକ୍ତରଙ୍କ ବିବରଣୀ ମଧ୍ୟ ସେୟାର କରାଯାଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ମଧ୍ୟ ଟ୍ୱିଟ୍ କରି ଡାକ୍ତରଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।